ଏ ବରୁମା, ମୁଁ ତ ଯାଇଥିଲି ବାହାରକୁ ଦିନ ଚାରିରେ ରହିଲି। ଏ ସୁରସ ବିଲୁ ଯାଇଥିଲ କି ନାହିଁ? ମୁଇଁ କେଠି ଗଲି ଆଉ, ମୁଇଁ ଘର କାମ ସରିଲେ ସିନା ଯିବି, ମୁଇଁ କୁଆଡ଼େ ଯାଇ ନାହିଁ। ହଁ, ତୁମେ ଯାଇ ନହେଲେ ମୁଁ ଯାଇକି ଦେଖିକି ଆସେ। ଆଉ ବପାଲ ବପାଲ, ମୋର ସ୍ୱିଟର ଚିଡ଼ି ଯାଇଛି, କିଣିକିରି ଉଠାଣିବ। ଗୋଟେ କିସ କହୁଛୁ ପୁଅ, ମୁଁ ଦୁଇଟା କଥା କିଣିକି ଆଣିବି, କିନ୍ତୁ ସୁରସ ମୋଟା ସରିଲେ ତୋତେ କିଣିକି ଆଣିଦେବି ହେଲା। ଏ ଭଗବାନ, କିଏ ହେଲା ସୁରଜ ଚାଷର? ମୋର ପୁରା ପୋକ ଲାଗିକି ଖାଇଦେଲେନି। ଆଜି ଯେମିତି ହେଲେ ଆସିଛି ଆଣିକି ଔଷଧ ପକାଇବି, ଆଉ ଯାହା ହେଲେ ବି କେନ୍ଦ୍ର ଯାଇକିରି ଔଷଧ ଆଣିକିରି ଚାରିଟା ବେଳେ ପକାଇବି। ଆଉ ସବୁ ଛୋଟ ପୋକ ସବୁ ଲାଗିଲାଣି, ଗୋଟେ ଔଷଧ କିଣିକି ଆଣିତେ ପଡ଼ିବ। ଆଜ୍ଞା ଆଜ୍ଞା, ଟିକେ ଟିକେ ରୁହନ୍ତୁ ଆଜ୍ଞା। କୁଆଡ଼େ କୁଆଡ଼େ ଯିବ? କେଉଁଝର ଯିବି। ଏତେ ତରତର କାହିଁ ହେଉଛ? ଜି ସାର୍, କାମ ଟିକେ ମୋର ଯିବି। କ'ଣ ହେଇଛି ଆଗ କୁହ। ଆଜ୍ଞା କ'ଣ କହିବି, ଗୋଟେ ସୋରିଷ ଆଣିକି ଲଗେଇଛି ମୁଁ, ଯେ ନେଇ ଯାଇଥିଲି କୁଣିଆ, ଆସିକି ଦେଖିଲା ବେଳେ ଆଜ୍ଞା ପୋକ ସବୁ ଖାଇଛନ୍ତି। ଆଉ ଶେଷରେ ଆଜ୍ଞା ବିରକ୍ତ, କ'ଣ କରିବି ଆଉ? ସେଇଥିପାଇଁ ମୁଁ କେଉଁଝର ଆପଣ ସାଙ୍ଗେ ଯାଉଥିଲି ଆଜ୍ଞା। ଆଚ୍ଛା, ତୁମେ ଏଇଥିପାଇଁ ଛାନିଆ ହେଉଛ? ତୁମେ ଚିନ୍ତା କର ନାହିଁ, ରାସାୟନିକ ସାର ପକାଇବା କିଛି ଦରକାର ନାହିଁ। ଚାଲ ତୁମ ଘରକୁ, ମୁଁ ଏମିତି ଏକ ଗୋଟେ ଔଷଧ ବନେଇବି ଯେଉଁଟା ତୁମ ଗୋଟେ ପୋକ ବି ରହିବେନି କି ଟଙ୍କାଟେ ଖର୍ଚ୍ଚ ହେବନି। ଏମିତି ଆଜ୍ଞା ଔଷଧ ଅଛି ସାର୍? ହଁ, ଓହୋ, ବିନା ପଇସାରେ ବି ଆଜ୍ଞା ଔଷଧ ତିଆରି ହେଉଛି? ହଁ, ତାହେଲେ ଆପଣ ସେଟା ଟିକେ କରିକି ଦେଲେ ଆଜ୍ଞା ମୋତେ ବହୁତ ଭଲ ଲାଗନ୍ତା ଆଜ୍ଞା। ଆଉ ଆପଣଙ୍କୁ ଆଜ୍ଞା ଧନ୍ୟବାଦ କୁହନ୍ତି, ମୋ ରୋଗ ପୋକ ବି ଛାଡ଼ି ଯାଆନ୍ତେ। ହଉ, ଟିକେ ବସ, ଚାଲ ଯିବା ଆଜ୍ଞା। ଆଜ୍ଞା, ଆପଣ ଯଦି ସେ କହୁଥିଲେ ଔଷଧ କଥା, ସେଇଟା ଆଜ୍ଞା କ'ଣ ସେଇଟା କୁହନ୍ତୁ ଟିକେ ଆଜ୍ଞା। ହଁ, ସେଇଟା ହେଉଛି ନିମାସ୍ତ୍ର, ସେଇଟା ତିଆରି କରିବା ପାଇଁ ଆମକୁ କିଛି ଜିନିଷ ଦରକାର ଆଜ୍ଞା। ସେଇଥିପାଇଁ ଆଉ କ'ଣ କ'ଣ ଜିନିଷ ଲାଗିବ କି? ହଁ, ସେଇ ନିମାସ୍ତ୍ର ତିଆରି କରିବା ପାଇଁ ଗୋଟେ ଲିଟର ଗୋମୂତ୍ର, ଲିମ୍ବ ପତ୍ର ଗୋଟେ କିଲୋ, ଆଉ ଗାଈ ଗୋବର 500 ଗ୍ରାମ, ଏବଂ ଗୋଟେ ଛୋଟ ପ୍ଲାଷ୍ଟିକ ବାଲ୍ଟି, ଏବଂ 20 ଲିଟର ପାଣି ଆବଶ୍ୟକ। ନିମାସ୍ତ୍ର ପ୍ରସ୍ତୁତି କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ନିମାସ୍ତ୍ର ପ୍ରସ୍ତୁତି କରିବା ପାଇଁ 1 ଲିଟର ଗୋମୂତ୍ର, 500 ଗ୍ରାମ ଗାଈ ଗୋବର, 1 କେଜି ଲିମ୍ବ ପତ୍ର, 20 ଲିଟର ପାଣି ଦରକାର ହୋଇଥାଏ। ଓ, ଏଇଟା ଜିନିଷ ସାର୍? ତାହେଲେ ଏଇଟା ତ ଆମ ବାଡ଼ିରେ ଅଛି ସାର୍, ଲିମ୍ବ ଡାଳ ଅଛି ଆମ ବାଡ଼ିରେ, ଗୋବର ଖତ ବି ଅଛି। କିନ୍ତୁ ଶୀତ ଦିନ ପାଇଁ ଗାଈ ଗୋରୁ ବନ୍ଧା ହେଇନାହାନ୍ତି ବାହାରେ ଆଜ୍ଞା, ତେଣୁ ମୁଁ ଯାଇକିରି ଗୋମୂତ୍ର ନେଇକି ଆସିବି। ତାହେଲେ ଆଜ୍ଞା ଏଇନା ମୁଁ ଆଣିଦେଉଛି, ସେଗୁଡ଼ାକ ଆପଣ ତିଆରିକି ଟିକେ ଦେଇକି ଯିବେ ଆଉ। ହଁ, ଠିକ୍ ଅଛି, ସବୁ ସାମାନ ନେଇକି ଆସ, ମୁଁ ଏବେ ହିଁ ତିଆରି କରିଦେବି। ହଁ ସାର୍, ମୁଁ ତାହେଲେ ଯାଇକି ଆଣୁଛି ଆଜ୍ଞା।
ଆଜ୍ଞା ଏବେ ତ ସବୁ ଜିନିଷ ଆସିଗଲା, ଏଣିକି କ'ଣ କରିବା? ହଁ କରିବା ଯେ, ତମ ସ୍ତ୍ରୀ ଅଛନ୍ତି ନା? ଅଛନ୍ତି ଆଜ୍ଞା। ତାକୁ ଟିକେ ଡାକ, ସାହାଯ୍ୟ କରିବେ? ହଁ ଡାକୁଛି ଆଜ୍ଞା। ଏ ବାବୁରୁ ମା, ଆୟ ଆୟ, ଟିକେ ସାହାଯ୍ୟ କର ମୋତେ। ହଁ ମା, ଆମର ଯେଉଁ ନିମ୍ବ ପତ୍ର ଅଛି ସେଗୁଡ଼ା ଛଡ଼େଇକି ଭଲ ଭାବେ ଛେଚି ଦିଅ। ଚିତ୍ତ ବାବୁ ବହୁତ ଗରମ ଲାଗିଲାଣି, ଜ୍ୟାକେଟ୍ଟା ଖୋଲିଦେବା। ଚିତ୍ତ ବାବୁ, ତାହେଲେ ଆମ ଏ ଡବାରେ ଯେଉଁ ତୁମେ ଯେଉଁ ଗୋବର ଆଉ ଗୋମୂତ୍ର ଆଣିଛ ତାକୁ ଏଥିରେ ପକେଇ ଦିଅ। ଚିତ୍ତ ବାବୁ ଟିକେ ଶୁଣ, ଆମେ ଯେଉଁ ଏଇଟା ତିଆରି କଲାବେଳେ ଆମେ ଗ୍ଲୋଭ୍ସ ପିନ୍ଧିକି ସବୁବେଳେ କରିବା, ଯେହେତୁ ଆମେ ଏବେ ହଠାତ୍ କରୁଛେ ସେଇଥିପାଇଁ ଆମ ପାଖରେ ଗ୍ଲୋଭ୍ସ ନାହିଁ, ତ ଆମେ ପ୍ଲାଷ୍ଟିକ୍ ପଲିଥିନ୍ରେ ଆମେ ହାତରେ ଗୁଡ଼େଇକି କରିବା। ହଉ ଆଜ୍ଞା, ତାହେଲେ ମୁଁ ଜରି ଦୁଇଟା ଆଣିକି ଆଣେ ଆଉ। ମା, ନିମ୍ବ ପତ୍ର ଛେଚା ହେଇଗଲା ନା, ତାକୁ ନେଇଆସ। ଚିତ୍ତ ବାବୁ ସେଥିରେ ଢାଳି ଦିଅ। ହଁ ଚିତ୍ତ ବାବୁ, ଆମର ଯେଉଁ 20 ଲିଟର ପାଣି ଅଛି ଏଥିରେ ଢାଳି ଗୋଳେଇ ଦିଅ। ହଁ ଏବେ ଚିତ୍ତ ବାବୁ ଯେଉଁ ବାଡ଼ି ସାଜରେ ଭଲ ଭାବେ ଘାଣ୍ଟି ଦିଅ ଆଗକୁ। ଚିତ୍ତ ବାବୁ, ଏବେ ଏହା ଉପରେ ଗୋଟେ କପଡ଼ାରେ ଢାଙ୍କିଦେବା ଏବଂ ଭଲ ଜାଗାରେ ରଖିଦେବା, ଯେଉଁଠି କେହିକି ହାତ ମାରିବେ ନାହିଁ। ଏହାକୁ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ସଢ଼ବାକୁ ଦେବା, ଯେମିତି ଭଲ ଭାବେ ସଢ଼ିଯିବ। ଏବଂ ସେଇ 24 ଘଣ୍ଟା ମଝିରେ ମଝିରେ 2-3 ଘଣ୍ଟାରେ ଥରେ ଥରେ ଆମେ ଏହାକୁ ଘାଣ୍ଟିଦେବା। ନିମାସ୍ତ୍ର ପ୍ରସ୍ତୁତ ହେଇଗଲା। ଏହାକୁ 24 ଘଣ୍ଟା ପରେ ଆମେ 100 ମିଲିଲିଟର ନିମାସ୍ତ୍ରରେ 5 ଲିଟର ପାଣି ମିଶାଇ ଘାଣ୍ଟି ଦେବା ଏବଂ ଆମେ ଜମିରେ ସନ୍ଧ୍ୟା ସମୟରେ ତାକୁ ସିଞ୍ଚନ କରିବା। କେମିତି ସିଞ୍ଚନ କରିବା? ଯେଉଁ ଦିଗରୁ ପବନ ବହୁଥିବ ତାର ବିପରୀତ ଦିଗକୁ ସିଞ୍ଚନ କରିବା, ଏବଂ ସବୁବେଳେ ମନେ ରଖିଥିବ ଯେତେବେଳେ ସିଞ୍ଚନ କରିବ ଜମିରେ ସେତେବେଳେ ମାସ୍କ ପିନ୍ଧିଥିବ। ନିମାସ୍ତ୍ରର ପ୍ରୟୋଗ କିପରି ଓ କେଉଁ ସମୟରେ କରିବା? ନିମାସ୍ତ୍ର ପ୍ରସ୍ତୁତିର 24 ଘଣ୍ଟା ପରେ 100 ମିଲିଲିଟର ନିମାସ୍ତ୍ରରେ 5 ଲିଟର ପାଣି ମିଶାଇ ସନ୍ଧ୍ୟା ସମୟରେ ସିଞ୍ଚନ କରିବା। ଆମର ଗୋଟେ ସ୍ପ୍ରେ ମେସିନ୍ ଅଛି, ସେ ସ୍ପ୍ରେ ମେସିନ୍ରେ ସ୍ପ୍ରେ କଲେ ଠିକ୍ ହେବ ଆଜ୍ଞା? ହଁ ସେଇଥିରେ ହିଁ ତ ସ୍ପ୍ରେ କରିବ, ସେଇଥିରେ ସ୍ପ୍ରେ କଲେ ହିଁ ଭଲ ହେବ ଆଜ୍ଞା। ହଉ ଚିତ୍ତ ବାବୁ, ଆମର ତ ନିମାସ୍ତ୍ର ରେଡ଼ି ହେଇଗଲା, ତାହେଲେ ଠିକ୍ କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟା ହେଇଯାଇଥିବ, ତୁମେ ଠିକ୍ ସନ୍ଧ୍ୟାବେଳେ ଏହାକୁ ନେଇକି ଜମିରେ ସ୍ପ୍ରେ କରିଦେବ। ମୁଁ ଆସିଲି, ତାହେଲେ ମୋର ବହୁତ ସମୟ ହେଇଗଲାଣି। ହଁ ସାର୍, ଯାଉ ଆପଣ ଆସିକି ବହୁତ ବଢ଼ିଆ ଜିନିଷ ଶିଖେଇଦେଲେ ମୋତେ ଆଜ୍ଞା, ତେଣୁକରି ମୁଁ ବହୁତ ଆଜ୍ଞା ବହୁତ ଖୁସି ହେଉଛି, ଆଉ ବିପଦ ଯେଉଁ ବିପଦ ପଡ଼ୁଥିଲା ସେଠୁ ମୋତେ ବହୁତ ହେଲ୍ପ ମିଳିବ ଆଜ୍ଞା। ଏତିକି ଆଜ୍ଞା, ଆସନ୍ତୁ ସାର୍। ହଁ ନମସ୍କାର, ମୁଁ ତ ଆସୁଛି, ସବୁବେଳେ ଆସିବି ଏବେ ଆଜ୍ଞା।